ରାଜଧାନୀରେ ଚାଞ୍ଚଲ୍ୟ, ଜଣେ ଗାଡ଼ି ଚାଳକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଏହାପରେ ପରିବାର ଲୋକେ ମାଲିକ ଘର ସମ୍ମୁଖରେ ମୃତଦେହ ରଖି ଧାରଣା ଦେଇଛନ୍ତି। ନୟାପଲ୍ଲୀ ନୂଆସାହିରେ ଧାରଣା ଦେଇଛନ୍ତି ପରିବାର ଲୋକେ। ମୃତକ ହେଲେ ଶଙ୍କର ମହାରଣା। ନୟାପଲ୍ଲୀ କୃଷ୍ଣ କଲ୍ୟାଣ ନଗର ବସ୍ତିରେ ସେ ସପରିବାର ସହ ରହୁଥିଲେ। ଶଙ୍କର ଗତ ବୁଧବାର ଗାଡ଼ି ମାଲିକଙ୍କୁ ସାଙ୍ଗରେ ନେଇ ଜସିପୁର ଯାଇଥିଲେ। ଶୁକ୍ରବାର ଶଙ୍କର ଫୋନ୍ ନ ଉଠାଇବାରୁ ପରିବାରର ସନ୍ଦେହ ବଢ଼ିଥିଲା। ଗାଡ଼ି ମାଲିକ ଶଙ୍କରଙ୍କୁ ହତ୍ୟା କରିଥିବା ସନ୍ଦେହ ସୃଷ୍ଟି ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଶଙ୍କରଙ୍କ ଦେହରେ କୌଣସି ବି କ୍ଷତ ଚିହ୍ନ ନାହିଁ। ତେବେ କିପରି ଏହା ହେଲା ତାହା ସନ୍ଦେହ ରହିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।